ମା ଖରସ୍ରୋତା ବଞ୍ଚା ସମିତିରେ ସାମିଲ ହେଲେ ଜଳମାନବ ଡାକ୍ତର ରାଜେନ୍ଦ୍ର ସିଂ। ସେହି ନଦୀ ଯେଉଁ ନଦୀର ପାଣି ଆଜି ଅତି ଘୋର ଅଭାବ ମଧ୍ୟରେ ପ୍ରଭାବିତ ହେଉଛି, ତେବେ ନଦୀର ପାଣିକୁ ନିଜର ଜୀବନ ଜୀବିକା ଭାବି ଏଠାରେ ବଞ୍ଚୁଥିବା 2 ଲକ୍ଷରୁ ଅଧିକ ଜନସାଧାରଣ ଆଜି ନିଜର ହକ୍ ପାଇଁ ଲଢ଼େଇ ସଂଗ୍ରାମ କରୁଥିବା ବେଳେ ସଂଗ୍ରାମୀମାନଙ୍କୁ ସହଯୋଗର ହାତ ବଢ଼ାଇଛନ୍ତି ଜଳମାନବ ଡାକ୍ତର ରାଜେନ୍ଦ୍ର ସିଂ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କନିକା ଏବଂ ଆଳି 2 ବ୍ଲକ ମଧ୍ୟଭାଗରେ ପ୍ରବାହିତ ହେଉଛି ଖରସ୍ରୋତା ନଦୀ। ଉକ୍ତ ନଦୀର ପାଣି ବର୍ଷ ତମାମ ଅଭାବ ଆଉ ଅଭାବ ମଧ୍ୟରେ ଗତି କରି ପ୍ରଭାବିତ ହେଉଛି, ତେବେ ସେହି ଅଭାବୀ ଏବଂ ଅନଟନ ପାଣିକୁ ନେଇଯିବା ପାଇଁ ସ୍ଥାନୀୟ ଶାସକ ଦଳ ଜନପ୍ରତିନିଧିଠୁ ଆରମ୍ଭ କରି ରାଜ୍ୟ ସରକାର ଏବଂ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ବିନା ପଲ୍ଲୀସଭା ଗ୍ରାମସଭା ଏବଂ ପୂର୍ବରୁ କୌଣସି ସୂଚନା ଫ୍ଲକ୍ ନ ଲଗାଇ ଜନସାଧାରଣ ଜନତାଙ୍କ ନିମନ୍ତେ କୌଣସି ସୂଚନା ନୋଟିସ୍ ନ ଦେଇ ଭଦ୍ରକ ବାଲେଶ୍ୱର ଜିଲ୍ଲାକୁ କମ୍ପାନୀକୁ ଦେବା ପାଇଁ ରାତାରାତି ହଜାର ହଜାର ପୋଲିସ ଫୋର୍ସ ଛାଉଣି କରି ଶହ ଶହ ପ୍ରଶାସନିକ ଅଧିକାରୀମାନଙ୍କୁ ଯୋଗାଇ ଦିନରାତି କାର୍ଯ୍ୟ ଆରମ୍ଭ କରିଥିଲେ। ଏହାକୁ ଦୃଢ଼ ବିରୋଧ କରି ଅଭାବୀ ପାଣିକୁ ନ ଦେବା ପାଇଁ ପବିତ୍ର ନଦୀ ଜଳ ମା ଖରସ୍ରୋତା ବଞ୍ଚା ସମିତି ଆଳି ଏବଂ ରାଜକନିକା ଜନସାଧାରଣଙ୍କ ସଂଗ୍ରାମ କରି ପୋଲିସ ଆକ୍ରୋଶମୂଳକ ପଦକ୍ଷେପ କରି ହତ୍ୟା ଭଳି ସଙ୍ଗୀନ ଦଫାରେ ରାତି ଅଧିଆ ଗିରଫ ହୋଇଯାଇଥିଲେ। ଏବେ ନିରୀହ ମା ଭଉଣୀମାନଙ୍କୁ ପୋଲିସ ଅତ୍ୟାଚାର ଶିକାର ହେବାକୁ ଦେଖି ମା ଖରସ୍ରୋତା ବଞ୍ଚା ସମିତିର ଗତ ଅଗଷ୍ଟ 15 ତାରିଖରେ ସ୍ୱାଧୀନତା ଦିବସ ଅବସରରେ ତ୍ରିରଙ୍ଗା ପତାକା ତଳେ ଶପଥ ଗ୍ରହଣ କରିବା ସହିତ ଅଚ୍ୟୁତପୁର ନିକଟ ଶିବମନ୍ଦିର ପ୍ରାଙ୍ଗଣରେ 5 ଦଫା ଦାବି ନେଇ ଗଣଧାରଣା ଦେଇଛନ୍ତି। ଆସନ୍ତୁ ଶୁଣିବା ଡକ୍ଟର ରାଜେନ୍ଦ୍ର ସିଂ, ଯିଏକି ଜଳମାନବ ତଥା ସାମାଜିକ କର୍ମୀ, କ'ଣ କହୁଛନ୍ତି। କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ଓଡ଼ିଆ ଟ୍ରେନ୍ ନ୍ୟୁଜ। यहाँ राजनेता की तरह भाषण देने नहीं आया, मुझे समझ लेना। मैं इस देश और दुनिया की नदियों को बचाने के संकल्प के साथ पैदा हुआ। तुम यदि जेल भरने का काम करते हो तो तुम्हारी जेल भरने की लाइन में राजेंद्र सिंह पहला आदमी होगा इस देश के किसी भी कोने में। इसलिए दोस्तों, राजेंद्र सिंह भाषण देने नहीं आया, संकल्प लेने के लिए।